ମୁଁ ଆଜି ଶେଷ ଦିନରେ, ଶେଷ ଦିନ ହେଲେ ମଧ୍ୟ ସ୍ୱାଗତ କରୁଛି। ଏଠି ଯେଉଁମାନେ ମଞ୍ଚ ସଜ୍ଜା କରିଛନ୍ତି, ଇଲେକ୍ଟ୍ରିକ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳି ଆଦି ଖେଳ ପ୍ରଦର୍ଶନ ଏଠି କରେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଚିନାବାଦାମ ଭଜା ଠାରୁ ଆରମ୍ଭ କରି ମସଲା ମୁଢ଼ି, ଠୁଙ୍କା ପୁରୀ ଠାରୁ ଆରମ୍ଭ କରି ଯେତେ ପ୍ରକାରର ଚାଟ୍, ପାମ୍ପୁଡ଼ି ଚାଟ୍ ଆରମ୍ଭ କରି ସବୁ ଖୁଏଇ ଖୁଏଇ ଯେଉଁମାନେ ଆମକୁ ଏ 5 ଦିନରେ ବହୁତ ଆନନ୍ଦ ଦେଇଛନ୍ତି, ମୁଁ ସେ ସମସ୍ତଙ୍କୁ ମଧ୍ୟ ଏ ମଞ୍ଚରୁ ସ୍ୱାଗତ କରୁଛି। ମୁଁ ଆସିଥିଲି ଦ୍ୱିତୀୟ ଦିନ ସଂଯୋଗକୁ ବିଧାୟକ ହିସାବରେ ଏ ମଣ୍ଡାର ମହୋତ୍ସବର ଅଧ୍ୟକ୍ଷତା ସଭାପତିର ଦାୟିତ୍ୱ ମୋତେ ଦିଆଯାଇଛି। ଚଳିତ ବର୍ଷ ବିଭିନ୍ନ କାରଣବଶତଃ ମୁଁ ସ୍ୱଳ୍ପ ସମୟ ଦେଇଛି, ତେଣୁ କର୍ମକର୍ତ୍ତାମାନଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ପୁରା ସମୟ ଦିଆଯିବ, ଏକଥା ଆଜି ଏ ମଞ୍ଚରୁ ମୁଁ ଘୋଷଣା କରୁଛି। ଦ୍ୱିତୀୟରେ ଏ ମଞ୍ଚରେ ମୁଁ ଦ୍ୱିତୀୟ ଦିବସରେ ଉପସ୍ଥିତ ରହିଥିଲି। ଆପଣମାନେ ସମସ୍ତେ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ପ୍ରଭୁ ଲଡ଼ୁବାବାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ ଏବଂ ପ୍ରଭୁ ଲଡ଼ୁବାବାଙ୍କ କ୍ଷେତ୍ରରେ କ'ଣ ଉନ୍ନତିକରଣ କାର୍ଯ୍ୟ ଆମେ କରିପାରିବା ସେଇଥିପାଇଁ ଆମେ ଆଲୋଚନା କରିଥିଲେ। କିଛି କାର୍ଯ୍ୟ ହେଇଛି, ଆଗାମୀ ଦିନରେ କିଛି କାର୍ଯ୍ୟ ହେବ। ସମସ୍ତ ମା ଭଉଣୀମାନଙ୍କ ପାଇଁ ଏକ ଏବଂ ଲକ୍ଷାଧିକ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏକ ଶୌଚାଳୟର ଆବଶ୍ୟକତା ରହିଛି ଏବଂ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଆଗେଇ ସାରିଲେଣି। ଆସନ୍ତା ବର୍ଷକୁ ଏଇ ଭଣ୍ଡାର ମହୋତ୍ସବ ବେଳକୁ ସେ ଅସୁବିଧା ନଥିବ ନିଶ୍ଚିତ ଭାବରେ। ଆଉ ଏଇଠି ଆମେ ସମସ୍ତେ ଆମ ସଡ଼କର କଥା କହିଛନ୍ତି କିଛି ଭାଇମାନେ, କିଛି ଆମ ଅଞ୍ଚଳର ପୁଷ୍କରିଣୀର କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ଏଭଳି ଭିନ୍ନ ଭିନ୍ନ କଥା କହିଛନ୍ତି। ଏ ମଞ୍ଚ କଳାକାରଙ୍କର ମଞ୍ଚ ହେବା ସହିତ ମଧ୍ୟ ଏଠି ବିକାଶର ପରିଚର୍ଚ୍ଚା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତେଣୁ ଆମେ ବିକାଶମୂଳକ ଅନେକ କାର୍ଯ୍ୟ ହାତକୁ ନେଇଛେ। ସେ ରେଳ ଲାଇନର କଥା ହେଉ, ନୂତନ ବ୍ଲକ ଗଠନ ପାଇଁ ଦାବି ଉଠିଛି ସେ କଥା ହେଉ, କିମ୍ବା ଆପଣଙ୍କର ଯେଉଁ ଯେଉଁ ଅସୁବିଧା ସବୁ ରହିଛି, ସେ ହସ୍ପିଟାଲର ସମସ୍ୟାଠୁ ଆରମ୍ଭ କରି ପିଇବା ପାଣିର ସମସ୍ୟାଠୁ ଆରମ୍ଭ କରି ସବୁଠାରୁ ବଡ଼ କଥା ହେଲା ଚିନାବାଳି ଗହୀରକୁ ପାଣି ମାଡ଼ିବ, ଏ ଯେଉଁ ସ୍ୱପ୍ନ ରହିଛି, ଏ ସ୍ୱପ୍ନ ସମସ୍ତ କଥାକୁ ପୂରଣ କରିବା ପାଇଁ ଆପଣମାନେ ମୋତେ ବହୁ ପରିମାଣରେ ଭୋଟ ଦେଇ ବିଜୟୀ କରିଛନ୍ତି। ମୁଁ ଏ ମଞ୍ଚରୁ ପ୍ରତିଶ୍ରୁତି ରଖିବାକୁ ଚାହେଁ, କାର୍ଯ୍ୟ ଅନେକ ଆରମ୍ଭ ହୋଇସାରିଛି, ଆଉ ଅନେକ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା। ମୁଁ ଜଣେ କରିପାରିବି ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଆପଣଙ୍କ ପରାମର୍ଶ ଏବଂ ଆପଣମାନଙ୍କର ଶକ୍ତି ବଳରେ ମୁଁ ଯେଉଁ ପଦବୀରେ ରହିଛି ସେ ପଦବୀର ଉପଯୋଗ କରି ଆମେ ନିଶ୍ଚିତ ଭାବରେ ମିଳିତ ଭାବରେ ଆମ ଅଞ୍ଚଳର ବିକାଶ କରିବା। ତେଣୁ ମୁଁ ଆଜି ବି ପୁଣି ସେଇ କଥା କହୁଛି ଯେ ଆସନ୍ତୁ ଆମେ ସମସ୍ତେ ସାଥୀ ହେଇକିରି ରହିବା। ଏଠି ଜୟେନ୍ଦ୍ର ଭାଇ କହୁ କହୁ କହିଲେ ଏ ରଣପୁରର ଅପା ନୁହନ୍ତି, ସାରା ଓଡ଼ିଶାର ଅପା ହେଇଯାଇଛନ୍ତି। ପୁଣି କହିଲେ ଅପା ଗଣତନ୍ତ୍ରର ପୂଜାରିଣୀ। ବାସ୍ତବିକ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସତରେ ଯେଉଁ ସ୍ନେହବଳା ଅପା ପଦ ଆପଣମାନେ ଦେଇଛନ୍ତି ମୁଁ ତାକୁ କେବେ ଭୁଲି ପାରିବି ନାହିଁ କି ତାକୁ ଅସମ୍ମାନ କରିପାରିବି ନାହିଁ। ଆପଣଙ୍କ ସ୍ନେହ ସହଯୋଗରେ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ, ବିକାଶ କାର୍ଯ୍ୟକୁ ଆଗେଇ ନେବା। ଆଜି ଏ ମଞ୍ଚରେ ମୁଁ ପ୍ରଭାତ ଭାଇଙ୍କୁ ଅନୁରୋଧ କରିବି, ଆମର ଯେତେ ଯେମିତି ଓଡ଼ିଶା ସରକାର ପ୍ରବାସୀ ଭାରତୀୟ ଦିବସ କରିକିରି 8, 9, 10 ଏ 3 ଦିନ ପାଇଁ ଭିନ୍ନ ଭିନ୍ନ ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମେ ଭଣ୍ଡାର ମହୋତ୍ସବ ତରଫରୁ ପ୍ରଭାତ ଭାଇଙ୍କୁ ଦାୟିତ୍ୱ ଦେବା ଯେ ସିଏ ଆମ ପାଇଁ ପ୍ରବାସୀ ଶରଣକୁଳ ଯେତେ ଭାଇ ଭଉଣୀ ଅଛନ୍ତି, ଆମେ ଯଦି ଆଖି ପକେଇବା ପ୍ରକୃତରେ ଇଏ ଗୋଟେ ଜ୍ଞାନର ପୀଠ ଏବଂ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ଇଏ ମାଟି, ଇଏ ଦାମୋଦର ମହାପାତ୍ରଙ୍କ ଭଳି ମାଟି, ଲୋକଙ୍କର ମାଟି। ଏ ମାଟିରେ ଜ୍ଞାନ ଭର୍ତ୍ତି ହେଇକିରି ରହିଛି ଏବଂ ଏ ମାଟିର ସନ୍ତାନ ଅନେକ ଜାଗାରେ ଆଜି ଏ ଶରଣକୁଳ ଛାଡ଼ି ଅନେକ ଜାଗାରେ ମଧ୍ୟ ସେମାନେ କର୍ତ୍ତବ୍ୟରତ ଅଛନ୍ତି। ପ୍ରଭାତ ଭାଇଙ୍କୁ ଆମେ ତାହାର ପ୍ରମୁଖ କରିବା। ଆସନ୍ତା ଭଣ୍ଡାର ମହୋତ୍ସବ ବେଳକୁ ଆମେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଥିବା ପ୍ରବାସୀ ଶରଣକୁଳ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିବା। ପ୍ରଭାତ ଭାଇ ହଁ କଲେଣି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ଏବଂ ସମସ୍ତେ ପୁଣି ଥରେ ଆସି ନିଜ ଗାଁ ମାଟିର ବାସ୍ନା ଆଉ ଥରେ ଶୁଙ୍ଘିକିରି ଯାଆନ୍ତୁ, ଏତିକି ରଖିବା। ତେଣୁ ଯାହା ହଉ ଇଏ ଏକ ଆନନ୍ଦମୟ ପରିବେଶ। 5 ଦିନ କେମିତି କଟିଗଲା ଜଣା ପଡ଼ିଲା ନାହିଁ। ଆସନ୍ତାକାଲି ଏ ପଡ଼ିଆ ଖାଲି ହେଇଯିବ, ସୁନସାନ ଲାଗିବ। କିନ୍ତୁ ପୁଣି ସବୁ କଥାରେ ଯେମିତି ପ୍ରତ୍ୟେକ ବିଲୟରୁ ଏକ ନୂତନତ୍ୱର ଆରମ୍ଭ, ତେଣୁ ଆମେ ପୁଣି ଆସନ୍ତାକାଲିଠାରୁ ନୂତନ ବର୍ଷ 2026ରେ ଭଣ୍ଡାର ମହୋତ୍ସବ କିପରି କରିବା ସେଥିପାଇଁ ଆମେ ସମସ୍ତେ ମନରେ ଯୋଜନା ପ୍ରସ୍ତୁତ କରିବା। କୁନି କୁନି କଳାକାରମାନଙ୍କୁ ପ୍ରଭୁ ଲଡ଼ୁବାବାଙ୍କ ଅନେକ ଆଶୀର୍ବାଦ ରହୁ ଏବଂ ମୋର ଯୁବକ ବନ୍ଧୁମାନେ, ମୋର ଏ ଅଞ୍ଚଳର ବୁଦ୍ଧିଜୀବୀଗଣ, ଆମ ଅଞ୍ଚଳର ବିକାଶ ପାଇଁ ଆମ ନିଜ ଉଦ୍ୟମରେ ଆମେ କ'ଣ କରିପାରିବା। ସରକାର ଚାଷୀଙ୍କ ପାଇଁ ସହାୟତା ଦେଲେ, ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଭରଣା କରିବା ପାଇଁ ସରକାର ମଧ୍ୟ ଘୋଷଣା କଲେ, ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ପ୍ରସ୍ତୁତ କଲେ। କିନ୍ତୁ ଆମେ ଯଦି ତାର ଲାଭ ନିଜେ ନେଇ ନ ପାରିବା ତାହେଲେ ଆମ ପାଇଁ ଆଉ କରିବ ବା କିଏ? ବେଳେବେଳେ ଯେତେବେଳେ ଲୋକଟି ଆସି ମୋତେ କହୁଛି ମୋତେ ପ୍ରଧାନମନ୍ତ୍ରୀ ଘରଟିଏ ମିଳିଲା ନାହିଁ, ତାକୁ ଆମେ ନିଶ୍ଚିତ ଭାବରେ ବୁଝାଉଛେ ଯେ ବର୍ତ୍ତମାନ ସରକାର ସମସ୍ତ ଦାୟିତ୍ୱ ଆଉ କେଉଁ ନେତୃତ୍ୱ ପାଖରେ ବାନ୍ଧିକି ରଖିନାହାନ୍ତି। ମୋ ପାଖକୁ ଆସିବେ, ମୁଁ ତାଙ୍କୁ 10 ଟଙ୍କା ମାଗିବି, ସେ ମୋ ପାଇଁ 5 ଟଙ୍କା ଖର୍ଚ୍ଚ କରିବେ, ଏକଥା ନାହିଁ। ସରକାର ସେ ସୁଭଦ୍ରା ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିମ୍ବା ସେ ରାସନ କାର୍ଡ଼ର କଥା ହେଉ, କିମ୍ବା କୌଣସି ଚାଷୀର ସହାୟତା ମିଳିବାର କଥା ହେଉ, ପ୍ରତି କଥାରେ ସରକାର ବର୍ତ୍ତମାନ ଅନଲାଇନରେ ସବୁ କରିବା ପାଇଁ ସୁବିଧା ଯୋଗାଇଛନ୍ତି। ମହୋତ୍ସବ ମନୋରଞ୍ଜନ ଭିତରେ ଗୋଟିଏ କଥା ମନରେ ଧରି ରଖନ୍ତୁ, ବାନ୍ଧି ରଖନ୍ତୁ ଯେ ଆମେ ସମସ୍ତେ ଆମର ପରିଚୟ ହେଉଛି ଆମର ଭୋଟର କାର୍ଡ଼, ଆମର ପରିଚୟ ହେଉଛି ଆମର ଆଧାର କାର୍ଡ଼। ଆଧାର କାର୍ଡ଼କୁ ଆମେ ଅପ୍ ଟୁ ଡେଟ୍ ରଖିବା, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ କରିକିରି ରଖିବା, eKYC ବୋଲି ଯାହାକୁ କୁହାଯାଏ ତାକୁ ଆମେ ସଜାଡ଼ିକିରି ରଖିଥିବା। ସରକାର ନୂଆରେ ଆସିଛନ୍ତି, ଅନେକ ଅନେକ ଯୋଜନା ଦେବେ ଏବଂ ଆମେ ଯଦି ସବୁ ଦୃଷ୍ଟିରୁ ସଜଡ଼ା ହେଇକିରି ରହିଥିବା ତାହେଲେ ସରକାର ଘୋଷଣା କରୁ କରୁ ଆମେ ଦରଖାସ୍ତ କରିବା ଏବଂ ଯିଏ ଆଗ କରିବ ସେ ନିଶ୍ଚିତ ଭାବରେ ଆଗ ପାଇବ। ତେଣୁ ଆଜି ମଞ୍ଚରେ ଏ ଯେଉଁ କଥା ପଦେ ଅପା କହିଲେ ଆପଣମାନେ ଆକୁ ମନେ ରଖିବେ। eKYC କରି ନିଜ ଆଧାର, ନିଜ ଭୋଟର କାର୍ଡ଼କୁ ସାଙ୍ଗରେ ରଖି ନିଜକୁ ନିଜେ ଅପ୍ ଟୁ ଡେଟ୍ ରହିବେ ଏବଂ ସବୁ ଯୋଜନାର ଲାଭ ନେବେ। ବାକି ଯେଉଁଠି ବୁଝି ନ ପାରୁଛନ୍ତି, ଯେଉଁଠି ଅସୁବିଧା ହେଉଛି, ସେଠି ଆପଣଙ୍କର ଅପା ଅଛି, ସୁରମା ଅପା ସବୁ ସମୟରେ ଆପଣଙ୍କ ପାଖରେ, ଆପଣମାନେ ନିଶ୍ଚୟ ମୋଠୁ ସହଯୋଗ ନେଇପାରିବେ। ଯାହା ହେଉ ପରିଶେଷରେ ଏ ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଲା, ପ୍ରଭୁ ଲଡ଼ୁବାବାଙ୍କ ଆଶୀର୍ବାଦ ନଥିଲେ ଏହା ସମ୍ଭବ ହେଇପାରିନଥାନ୍ତା। 10 ବର୍ଷ ପୂରଣ ହେଲା। ଆଗକୁ ଏ ମହୋତ୍ସବ କିଭଳି ଯେଉଁଭଳି ଭାବରେ ରବି ଭାଇ, ବଳିଆ ଭାଇ ଆରମ୍ଭ କରିକିରି ଚଲେଇଛନ୍ତି, ସେଠି ମାଗୁଣୀ ଭାଇ ହଉ, ମୀନାକ୍ଷୀ ଭାଇ ହଉ, ଅନ୍ୟାନ୍ୟ ସମସ୍ତ ପିଲାମାନେ ଯେଉଁ ସହଯୋଗ କରିକିରି ଏ କଥାକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଏ ମହୋତ୍ସବ ତାର 100 ବର୍ଷ ଦର୍ଶନ କରିବ। ନୂଆ ପିଢ଼ି ତିଆରି ହେବେ, ସମସ୍ତେ ଏ କାମକୁ ଆଗକୁ ନେବା, କାରଣ ଇଏ ଆମ ଅଞ୍ଚଳର ପରିଚୟକୁ ଆହୁରି ବହୁଗୁଣିତ କରିବାରେ ସହାୟକ ହେବ। ଏ ମଞ୍ଚ ଆମ କୁନି କୁନି କଳାକାରମାନଙ୍କୁ ବଡ଼ ମଞ୍ଚରେ, ବିଶ୍ୱ ମଞ୍ଚରେ ମଧ୍ୟ ସ୍ଥାନ ଦେବ ଏବଂ ଆମରି ପିଲାମାନେ ଯଶସ୍ୱୀ ହେବେ। ଏତିକି କହି ପ୍ରଭୁ ଲଡ଼ୁବାବାଙ୍କ ଆଶୀର୍ବାଦ କାମନା କରି ମୋ ବାଣୀକୁ ମୁଁ ଏଠି ବିରାମ ଦଉଛି। ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଲଡ଼ୁବାବା।